ଆମର ଏଇ ଅନୁଷ୍ଠାନଟି ଓଡ଼ିଶାର ସର୍ବପୁରାତନ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବନି। କସ୍ତୁରବାଙ୍କ ନାଁରେ ଡାକ୍ତର ମୀନା ଦେବୀ ଏଇ ଅନୁଷ୍ଠାନଟି ଗଢ଼ିଥିଲେ। ସେତେବେଳେ କେତେଜଣ ମେମ୍ବରଙ୍କୁ ନେଇକରି ସେ କରିଥିଲେ। ସେଇ କାଳରୁ ଆମର କୁମାର ଉତ୍ସବ ପାଳନ କରି ଆସୁଛି ଏବଂ କୁମାର ଉତ୍ସବରେ ଆମର ଯେଉଁ ପ୍ରତିଯୋଗିତା ହୁଏ ମୁଖ୍ୟତଃ ଓଡ଼ିଶାର ପୁରପଲ୍ଲୀରେ ଆମର ଯେଉଁ କୋଠିଘର ଝୋଟିଘର ଯାହାକି ସାରା ପୃଥିବୀର ଦ୍ରୁତ କହିଲେ ଅତ୍ୟୁକ୍ତି ହେବନି, ତାକୁ ଉଜ୍ଜୀବିତ କରି ରଖିବାର ଉଦ୍ଦେଶ୍ୟ ହେଉଛି କସ୍ତୁରବା ନାରୀ ମହଲର। ଆଜି ପର୍ଯ୍ୟନ୍ତ ଆମେ ଏଇ କାର୍ଯ୍ୟକ୍ରମକୁ କରିଆସୁଛୁ ଦୀର୍ଘ 76 ବର୍ଷ ହେଲା। ତେଣୁ ଆମର ଯେଉଁ ଝିଅମାନେ ସେମାନେ ମଧ୍ୟ ବି ଆଗ୍ରହର ସହିତ କରୁଛନ୍ତି। ସବୁ ଝିଅମାନେ ଯେ ଆଧୁନିକତାକୁ ପସନ୍ଦ କରି ପୁରାତନକୁ ଭୁଲି ଯାଉଛନ୍ତି ତାହା ନୁହଁ, ଆମର ସେଇଟା ବୁଝିବା ଭୁଲ। ତେଣୁ ସେମାନେ ତାଙ୍କ ଘରେ ବି ଯେଉଁ ସଂସ୍କାର ପାଉଛନ୍ତି ତାଙ୍କ ମାଆମାନଙ୍କ ଠାରୁ, ତାକୁ ସେମାନେ ବଞ୍ଚେଇ ରଖି ସେମାନେ ତାର ସେମାନେ ନିଜର କଳା କୃତିତ୍ୱ ତାକୁ ସେମାନେ ଏଠି ଦେଖାଉଛନ୍ତି ଏବଂ ଆମେ ସେମାନଙ୍କୁ ପୁରସ୍କୃତ କରୁଛୁ। ଏବଂ ପୁରସ୍କୃତ କରୁଛୁ କେଉଁଠି ନା, ଆମେ କୁମାର ଉତ୍ସବ ଯେତେବେଳେ ହେଉଛି ରବୀନ୍ଦ୍ର ମଣ୍ଡପଠାରେ ପ୍ରତିବର୍ଷ କୁମାର ପୂର୍ଣ୍ଣମୀ ବାସୀ ଦିନ, ସେଇଠି ଆମେ ଆମର ଅତିଥିମାନଙ୍କ ଦ୍ୱାରା ହାତରେ ସେମାନଙ୍କୁ ଆମେ ପୁରସ୍କୃତ କରୁଛୁ। ଭୁବନେଶ୍ୱରରେ ବହୁ ସ୍କୁଲ, 90 ସ୍କୁଲ, 90 ଅଧିକ ହୋଇଗଲାଣି। ତେଣୁ ଭୁବନେଶ୍ୱରରେ ଏତେ ସ୍କୁଲ ସମସ୍ତଙ୍କୁ ଡାକିବା ଆମ ପକ୍ଷେ ସମ୍ଭବପର ନୁହେଁ। ତେଣୁ ଏତେ ଗହଳି ବି ହୋଇଗଲାଣି, ଟ୍ରାଫିକ ସମସ୍ୟା ଅଛି, ଆମକୁ ସବୁ କ୍ଷେତ୍ରରୁ ଦେଖିବାକୁ ପଡ଼ୁଛି। ତେଣୁ ପ୍ରାୟ ଆମେ କଭର କରିଥାଉ, 20-30 ସ୍କୁଲ କଭର କରିଥାଉ, କିନ୍ତୁ ବର୍ତ୍ତମାନ କୋଭିଡ଼ ସମୟରେ ଆମେ ଟିକେ ସଙ୍କୁଚିତ କରିଦେଲୁ। ଆମେ ଏଥରକ 15 ସ୍କୁଲକୁ ଡାକିଛୁ।